22 ବର୍ଷ ନବୀନ ପଟ୍ଟନାୟକର ଭ୍ରଷ୍ଟାଚାରକୁ ନେଇକି ଲୋକକୃପା ଜିମା ଆପଣ ଦେଖୁନ୍ ଯେ ଗୋଟିଏ ବିଜୁ ଯୁବ ବାହିନୀ ଗୋଟେ ତିଆରି କରାହେଇଥିଲା ଏଠି ନବୀନ ପଟ୍ଟନାୟକ କରିଥିଲେ କିନ୍ତୁ ବହୁତ ପଢ଼ାଲେଖା ଲୋକମାନେ ଜଏନ୍ କରିଥିଲେ ଆଜି ତାଙ୍କର କିଛି ନାହିଁ ତାଙ୍କର ଫ୍ୟୁଚର ଖତମ ହେଇଗଲା ଆମେ ଲୋକ କହିମୁ ଯେନ୍ ପିଲାମାନେ ପଢ଼ାଲେଖା ଆଜି ବିଜୁ ବାହିନୀ ଜଏନ୍ କରିଥିଲେ ସେମାନେ ଅନ୍ତତଃ ଗୋଟେ ଚାକିରି କରିକି କିଛି ରୋଜଗାର ପାଇପାରିଥିଲେ କିନ୍ତୁ ତାଙ୍କର ଫ୍ୟୁଚରକେ ଖତମ କରିଦେଲେ ଏମାନେ ସେ ଭ୍ରଷ୍ଟାଚାର କାଳିଆ ଯୋଜନା ଯେନ୍ ପାହା ଦେଲେ ଭ୍ରଷ୍ଟାଚାର ଅନେକିନେ ଦେଖୁନ୍ ଚାଉଳର ଦୁର୍ନୀତି ଯେନ୍ ପ୍ରକାର ଏଇନେ ମମତା ମେହେର କେସ୍ ହତ୍ୟାକାଣ୍ଡ ହେଇଥିଲା ଆମ ବଲାଙ୍ଗୀର ଜିଲ୍ଲାରେ ଏତେ ସଂଖ୍ୟାରେ ଓଡ଼ିଶା ଜଲ୍ଲା କିନ୍ତୁ ତା କିଛି ଆମର ମନ୍ତ୍ରୀ ଦିବ୍ୟସଂଘ ମିଶ୍ର ଇସ୍ତଫା ଦେଲେ ନାହିଁ ସେସବୁ ଭ୍ରଷ୍ଟାଚାର ଆଉ ମୋଦି ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଯେନ୍ ଆପଣ ଦେଖୁଛନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା ଉଜ୍ଜ୍ୱଳା ଯୋଜନା ହେଲା ଘର ଘର ଜଳ ଘର ଘର ନଳ ହେଲା ଶୌଚାଳୟ ହେଲା ଇତ୍ୟାଦି ଆମେ ଉନ୍ନତିମୂଳକ ନେଇକରି ତୃଣମୂଳ ସ୍ତରରେ ଜିମା ଆଉ ଆମର ପୁରା ଏଥରକ ଆମେ ଯାହା ଦେଖୁଛୁ ମାହୋଲଟା ପୁରା ଭାରତୀୟ ଜନତା ପାର୍ଟି ଟିଟିଲାଗଡ଼ ବିଧାନସଭାରେ ଆମର ପୁରା ତେର ତରସିରେ ଆମେ ଜିତମା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରଳ ଭାବମୂର୍ତ୍ତି ତାଙ୍କର ବିଭିନ୍ନ ଯୋଜନା ମହିଳାମାନଙ୍କ ପାଇଁ ଯେଉଁ ସଶକ୍ତିକରଣ ଯୋଜନା ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ରିପେୟାରିଂ ପାଇଁ ଯେଉଁ ପଇସା ଦେଇଛନ୍ତି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ଆମର ଅଞ୍ଚଳରେ ଏତେ ଡେଭଲପ୍ ହୋଇଛି ତାହା ପରିକଳ୍ପନାର ବାହାରକୁ ଯାଇଛି। ମାନ୍ୟବର ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କର ଏପରି ମାନେ ଡେଭଲପ୍ ୱାର୍କ ହୋଇଛି ଟିଟିଲାଗଡ଼ ବ୍ଲକ ତଥା ଆମର ଅଞ୍ଚଳରେ ଯାହା ମୁଁ ଲୋକମାନଙ୍କ ପାଇଁ ଯଥେଷ୍ଟ ବୋଲି ଭାବେ। ବିଜେଡ଼ି ସରକାର ଯେନ୍ ଭଳି ଭାବରେ ଆଦିବାସୀମାନଙ୍କୁ ଅବହେଳା କରିଛେ 23ଟା ଜିଲ୍ଲାରେ ସରପଞ୍ଚରେ ହେଉ ବା ଚେୟାରମ୍ୟାନରେ ରିଜର୍ଭେସନ୍ ନାଇଁ ଦେଇ ଓବିସିମାନଙ୍କୁ ବି ମଧ୍ୟ ଓଡ଼ିଶା ରାଜ୍ୟରେ କେନ୍ 27% ଯେନ୍ ଦେମି ବୋଲିଥିଲା ରିଜର୍ଭେସନ୍ ଗୋଟେ ବି ରିଜର୍ଭେସନ୍ ନାଇଁ ଦେଲେ ଓବିସିକୁ। ଇଏ ଦୁଇଟା ବିଶେଷ ମୁଦ୍ଦା ଏବଂ ତା ସାଙ୍ଗେ ସାଙ୍ଗରେ ମମିତା ମେହେରକୁ ଯେଉଁ ବୋଲି ଭାବରେ ଖଣ୍ଡ ଖଣ୍ଡ କରି ବର୍ବରତାପୂର୍ଣ୍ଣ ଭାବରେ ତାର ହତ୍ୟା କରିଦିଆଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ରକୁ ସରକାର ବରଖାସ୍ତ କରିନାହାନ୍ତି। ଏ ସବୁ ବିଶେଷ ଇସ୍ୟୁକୁ ମୁଦ୍ଦାକୁ ନେଇକରି ଆମେମାନେ ଜନସାଧାରଣ ପାଖେ ଯିମୁ ଏବଂ ଲୋକଲୋଚନରେ ଆଣିକରି ଏ ସରକାରର ମୁଖା ଖୋଲିବୁ।